हेलो नमस्कार, मुझ संगीता आपण मन को स्वागत करुच्छे मो चैनल सिमरनपुरी ब्लॉग को। आशा करुच्छे आपण मन बहुत भल थे आ जो मैंने मो चैनल नुआ अच्छे सब्सक्राइब करदे। तो एबे हला रोसे हो मटन भात हो डाली आउ सलाड हम आ पनीर तरकारी हो जाए कारण मो पु मटन खाए तो से पनीर तरकारी हो आज वर्षा हो भुवनेश्वर रे कहल शोल कत डाकबी डिजाइन अलग अच्छे यार चौड़ा नहीं हेलो रेड कलर हेलो और बहुत बैग जो तुम हिसाब कर दोनों साड़ी का मैंने हिसाब करना पाँच टाइम तो हजार पचास टाइम हजार टाँह नहीं जा पचास टाँह दीदी छोटे ना था गोटे तो कम हो चार
ସେଇଠି 800 ଦେଖିଲା ଦେଖିଲା ସେ ସେଇଠି 800 ଏଇଠି 400 ଦେଖିଲେ ଏଇଟା 800 ଟଙ୍କା ଦେଖିଲା ତ ହେଲୋ ଚାଉମିନ ଟିକେ ନେଇଯିବା କି ବୋଝ ପାଇଁ ଆଇସ୍କ୍ରିମ୍ ଭଲ ଲାଗୁନି ସାବୁନ ଲଗେଇ ଦେ ଭାଇକି ଲଗେଇ ଦେ ଘସି ଦେ ସିଏ ଘସି ଦେବ ତତେ ତା ପାଣି ଗାଧୋଇ ଦେଲୁ ତ ବହୁତ ଦିନ ପରେ ସମ୍ବଲପୁରରୁ ଆଇବ୍ରୋ ସେଭ୍ କରିନଥିଲେ ଭୁବନେଶ୍ୱର ଆସିଛି ତ ମୋତେ ନେଇକି ଆସିଛନ୍ତି ଆଇବ୍ରୋ ସେଭ୍ କରିବା ପାଇଁ ନା ମୁଁ ଆଇବ୍ରୋ କେଉଁଠି କରେନି ଜାଣିଛ ନା ମୋର ସେଇ ସମ୍ବଲପୁର ଜଣେ ଭଲ କରୁଥିଲା ମୁଁ ଟିକେ ଆଇବ୍ରୋଟା କେଉଁଠି କରେନି ମୁଁ ସମ୍ବଲପୁରରେ ଯେଉଁଠି କରିଥିଲି ଗୋଟେ ବଢ଼ିଆ କରୁଥିଲି ସେଇଠି କରେ 6 ମାସ ପରେ ସେଇଠିକି ଯିବି ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଲି ମାନେ ସମ୍ବଲପୁର ତ ଆମେ ଟ୍ରାନ୍ସଫର୍ ହେଇଗଲା କଟକ ତ ଏଇ ମୋ ଯାହା ସାନ ଯା ଆଚ୍ଛା ତ ମୁଁ କହିଲି ହେ ଭଲ କରିବେ ତ କିନ୍ତୁ ମୋର ପସନ୍ଦ ହେଇଗଲା ଆଇବ୍ରୋଟା ଯେଉଁ କଲେ ୟେଲୋ କଲର୍ରେ ପିନ୍ଧ ଭଲ ୟେଲୋ କଲର୍ ମ୍ୟାଚିଂ ଦରକାର ଏରା କ'ଣ ଏତେ ଶସ୍ତା ସବୁ ଏ ମାଲୁରେ କେତେ ଶସ୍ତା ସବୁ 45 ଏସବୁ ଚିକେନ୍ ନା ନନଭେଜ୍ ନା ଭେଜ୍ ଚିଲ୍ଲି ପନିର ଶସ୍ତା ସବୁ ଶସ୍ତା ଯେଉଁମାନେ ଖାଇବ ଏଇଠି ପଳେଇ ଆସ ଆମର ଭୁବନେଶ୍ୱର ଝାଡ଼ପଡ଼ା ପାଖରେ ଦୋକାନଟା ଯାହାର 10 କେକ୍ ଫେକ୍ ଦରକାର ଏଇଠି ସବୁ ଶସ୍ତା ଜିନିଷ ମିଳିବ ଆଉ ଯଦି ମୋମୋଜ୍ ଖାଇବାର ଅଛି ଏଠି ମୋମୋଜ୍ ଖାଇବାକୁ ଅଛି ଆଉ ଇଏ ଆମ ମ୍ୟାଡ଼ାମ୍ ବହୁତ ଟେଷ୍ଟି ମୋମୋଜ୍ ବନାଉଛନ୍ତି ଆମେ ଟେଷ୍ଟ କରିବା ପାଇଁ ଆସିଛି ହଁ ହେଲା ଆଉ ଧୋଇ ଗାଇଲୁ